ಅಂತ ಮೆಡಿಕಲ್ಗಲ್ಲಿ ತಂಗುನೇ ಯಾರಿ ಮೇಲೆ ಪೋಸ್ಟ್ ಮಾಡ್ತಾರೆ ಬೆನ್ನಿಗಲ್ಲ. ପତ୍ନୀଙ୍କ କୋଳକୁ ଫେରିଲେ ପୁଅ ହୋଇ ମା' କୋଳରେ ଖେଳୁଥିବା ଏହି କୁନି ପୁଅ କ'ଣ ଜାଣିଥିଲା ଯେ ଦୁନିଆକୁ ଆସିଲା ବେଳକୁ ବାପା ତାର ଆରପାରିକୁ ଚାଲିଯାଇଥିବ। ବାପା ସ୍ନେହ କ'ଣ ସେ ପାଇବନି, ମାତ୍ର ବିଧିର ବିଧାନ ଯେଉଁ ପୁଅର ମୁହଁ ଦେଖିବା ପାଇଁ ବାପା ମା' ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ ସେହି ପୁଅର ଜନ୍ମ ବେଳକୁ ଜୁଇରେ ଜଳିଲା ବାପା। ଏ ହେଉଛି କୁମ୍ଭୀର ଆକ୍ରମଣରେ ମୃତ୍ୟୁବରଣ କରିଥିବା ଶିବଙ୍କ ସଦ୍ୟଜାତ ଶିଶୁପୁତ୍ର। ବାପା ପଳେଇଲେ ଖୁସି ଆଉ କେଉଁଠି ହବ, ତିନିଟା ଝିଅ ପରେ ପରେ ଅନେଇଥିଲି ପୁଅ ପୁଅ ସିଏ ତ ପୁଅ ପୁଅ ମୁଁ ତ ମେଡିକାଲ ଗଲି ତାଙ୍କୁ ନେଇ ଆଳି ମିଳେ ପୋଷ୍ଟମର୍ଟମ କରିବା ପାଇଁ ନେଇଗଲେ। କେନ୍ଦ୍ରାପଡ଼ା ନଳପାହି ଗାଁରେ ଗତ 4 ତାରିଖ ସନ୍ଧ୍ୟାରେ ଶିବପ୍ରସାଦ ନଦୀକୁ ଶୌଚ ହେବା ପାଇଁ ଯାଇଥିବା ବେଳେ କୁମ୍ଭୀର ମୁହଁରେ ପଡ଼ିଯାଇଥିଲେ। ବହୁ ଖୋଜାଖୋଜି ପରେ ଗୁରୁବାର ଉଦ୍ଧାର ହୋଇଥିଲା ଶିବଙ୍କ ମୃତଦେହ। ଏପଟେ ଶିବଙ୍କ ପତ୍ନୀଙ୍କ ଆରମ୍ଭ ହୋଇଥିଲା ପ୍ରସବ ଯନ୍ତ୍ରଣା। ଗୋଟିଏ ପଟେ ସ୍ୱାମୀର ପୋଷ୍ଟମର୍ଟମ ଚାଲିଥିବା ବେଳେ ଅନ୍ୟପଟେ ସ୍ତ୍ରୀ ପାଉଥିଲା ଗର୍ଭ ଯନ୍ତ୍ରଣା। ଶେଷରେ ଶନିବାର ରାତିରେ ଜନ୍ମ ହେଲା ପୁତ୍ର ସନ୍ତାନ। ଗୋଟିଏ ପଟେ ଘରର ମୁରବୀକୁ ହରାଇଥିବାର ଦୁଃଖ, ଅନ୍ୟପଟେ ମା' କୋଳରେ ଖେଳୁଛି ବେହେରା ପରିବାରର ଭବିଷ୍ୟତ। ଏମିତିରେ ନବଜାତକୁ ଦେଖି ପରିବାର ଲୋକେ ଖୁସି ହେବେ ନା ଦୁଃଖୀ ହେବେ ଜାଣିପାରୁନାହାନ୍ତି। ମାତ୍ର ସମସ୍ତଙ୍କ ମନରେ ବିଶ୍ୱାସ, ସରସ୍ୱତୀଙ୍କ କୋଳକୁ ପୁଣି ଫେରିଲେ ଶିବ। ଆଳିରୁ ବିଭୁପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।